ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଏଇଟ୍ ପେ କମିଶନକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ପୁଣି ଏକ ବଡ଼ ଖବର। ତେବେ ଏହି ଏଇଟ୍ ପେ କମିଶନ ବା ଅଷ୍ଟମ ବେତନ କମିଶନ ଆୟୋଗର ଗଠନ ପାଇଁ 35 ଗୋଟି ପଦବୀରେ କେନ୍ଦ୍ର ସରକାର କରିବେ ନୂଆ ନିଯୁକ୍ତି। ତେବେ ଏମାନଙ୍କର କାମ କ'ଣ ରହିବ, ଏଇ ଯେଉଁ 35 ଜଣ ନୂଆ ନିଯୁକ୍ତି ହେବେ ଯେ ଏଇଟ୍ ପେ କମିଶନରେ କେମିତି କ'ଣ କର୍ମଚାରୀ ଦରମା ପାଇବେ, କେତେ ପରସେଣ୍ଟ ଦରମାଟି ବଢ଼ିବ, କେତେ ପରସେଣ୍ଟ ଫିଟମେଣ୍ଟ ଫ୍ୟାକ୍ଟରଟି ରହିବ, ତେବେ ଏସବୁ କାମ ରହିବ ସେମାନଙ୍କର। ତେବେ 35% ଯାଏ ବଢ଼ିପାରେ ଦରମା, ଯାହାକି ନେଇ ବର୍ତ୍ତମାନର ବଡ଼ ଅପଡ଼େଟ୍ ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଏଇ ଏଇଟ୍ ପେ କମିଶନକୁ ନେଇ ଯେଉଁ ଖବରଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଧରିତ୍ରୀ ଖବରକାଗଜ, 19 ଏପ୍ରିଲ 2025, 6:13 PM। ତେବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ତାଜା ଖବରଟି ଆସିଛି। ତେବେ ଦେଖନ୍ତୁ, କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗର ଘୋଷଣା ପରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ଆୟୋଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୋଦି ସରକାର 35ଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନୂଆ ନିଯୁକ୍ତି କରିବାକୁ ଯୋଜନା କରୁଛନ୍ତି। ତେବେ ଏଇଟ୍ ପେ କମିଶନର ଏହା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଖବର ଭାବେ ବିବେଚନା କରାଯାଉଛି। ତେବେ ଏଇଟ୍ ପେ କମିଶନ ସରକାରଙ୍କର ଘୋଷଣା ଅନୁଯାୟୀ ଅଷ୍ଟମ ବେତନ ଆୟୋଗ 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ତେବେ ଏହି ଆୟୋଗ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ, ଭତ୍ତା ଏବଂ ପେନ୍ସନ୍ ସଂସ୍କାର ପାଇଁ ସୁପାରିଶ ପ୍ରସ୍ତୁତ କରିବ। ଏହା ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କୁ ପ୍ରଭାବିତ କରିବ। ନୂଆ ନିଯୁକ୍ତି ସମ୍ପର୍କରେ ସୂଚନା ଅନୁଯାୟୀ, ଏହି 35 ଗୋଟି ପଦବୀ ଆୟୋଗର କାର୍ଯ୍ୟକୁ ସୁଗମ କରିବା ଏବଂ ସୁପାରିଶ ପ୍ରସ୍ତୁତିରେ ସହାୟକ ହେବ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ନିଯୁକ୍ତି ଆୟୋଗର ସମୟସୀମା ମଧ୍ୟରେ ସୁପାରିଶ ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଏଇଟ୍ ପେ କମିଶନ ଅଷ୍ଟମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 1.92ରୁ 2.86 ମଧ୍ୟରେ ରହିବାର ସମ୍ଭାବନା ରହିଛି, ଯାହା କର୍ମଚାରୀଙ୍କର ବେତନର ପ୍ରାୟତଃ 25ରୁ 35% ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ଏହା ସହିତ ମହଙ୍ଗା ଭତ୍ତା, ଯେଉଁଟାକୁ ଆପଣମାନେ ଡିଅରନେସ୍ ଆଲାଉନ୍ସ, ଡିଏ କହୁଛନ୍ତି, ଗୃହ ଭତ୍ତା HRA, house rent allowance, ଯେଉଁଟାକୁ ଆପଣମାନେ HRA କହୁଛନ୍ତି, ଯାତ୍ରା ଭତ୍ତା, ଯେଉଁଟାକି ଆପଣମାନଙ୍କୁ ଟ୍ରାଭେଲିଂ ଆଲାଉନ୍ସ କହୁଛନ୍ତି, ତେବେ ଆଦିରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ କେବଳ ଯେ ଆପଣମାନଙ୍କର ଦରମାରେ ବୃଦ୍ଧି ହେବ ତାହା ନୁହେଁ, ତା ସହିତ ଆପଣମାନଙ୍କର ମହଙ୍ଗା ଭତ୍ତା, HRA, ଯେମିତି ଗୃହ ଭତ୍ତା ଏବଂ ଯେମିତି ଯାତ୍ରା ଭତ୍ତା, ଟ୍ରାଭେଲିଂ ଆଲାଉନ୍ସ, ଏସବୁର ଆପଣମାନଙ୍କର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ଘୋଷଣା କେନ୍ଦ୍ରୀୟ କର୍ମଚାରୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି। ତେବେ ଆୟୋଗର ସୁପାରିଶ ପ୍ରସ୍ତୁତ ହେବାକୁ 15ରୁ 18 ମାସ ଲାଗିପାରେ ବୋଲି କୁହାଯାଉଛି। ତେବେ ଏଇଟ୍ ପେ କମିଶନଟି ଯେବେ ଲାଗୁ ହେଉନା କାହିଁକି, ତେବେ 2026 ଜାନୁଆରୀ 1 ଠାରୁ ଆପଣମାନଙ୍କର ଏରିୟର ହିସାବରେ ଆପଣମାନଙ୍କୁ ଦରମାଟି ମିଳିଯିବ। ତେବେ ଏଇଟ୍ ପେ କମିଶନଟି ଲାଗୁ ହେବା ପାଇଁ ଆପଣମାନଙ୍କର ବହୁତ ସମୟ ନେବ, କିନ୍ତୁ ଆପଣମାନଙ୍କର ଯେତେବେଳେ ଦରମାଟି ମିଳିବ, ଆପଣମାନଙ୍କୁ ଏରିୟର ହିସାବରେ ମିଳିବ। ଯେମିତି ବର୍ତ୍ତମାନ ମହଙ୍ଗା ଭତ୍ତା, ଡିଏ ଯେମିତି ଏପ୍ରିଲ ମାସରେ ମିଳିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ 4 ମାସର ଡିଏଟି ଆପଣମାନଙ୍କୁ ଏକା ସାଙ୍ଗରେ ମିଳିଲା, ସେମିତି ଏରିୟର ହିସାବରେ ଆପଣମାନଙ୍କର ଯେତେବେଳେ ଏଇଟ୍ ପେ କମିଶନଟି ଲାଗୁ ହେବ, ସେତେବେଳେ ଆପଣମାନେ ନିଜର ଦରମା ପାଉଥିବେ, କିନ୍ତୁ ଏରିୟର ହୋଇ ଆପଣମାନଙ୍କର ମୂଳ ଦରମା ସହିତ ଯେଉଁ ଏରିୟର ଦରମା ଆପଣମାନେ ଏକା ସାଙ୍ଗରେ ପାଇଯିବେ। ତେବେ ଏଇଟା ଥିଲା ଏଇଟ୍ ପେ କମିଶନକୁ ନେଇ ଆଜିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯଦି ଆପଣମାନେ ଯଦି କେନ୍ଦ୍ର ସରକାରଙ୍କର କର୍ମଚାରୀ ହୋଇଥାନ୍ତି, ରାଜ୍ୟ ସରକାରଙ୍କର କର୍ମଚାରୀ ହୋଇଥାନ୍ତି କିମ୍ବା ପେନ୍ସନଭୋଗୀ ହୋଇଥାନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସିର ଖବର। ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଶୀଘ୍ର ଏହି ଏଇଟ୍ ପେ କମିଶନଟି ଲାଗୁ ହୋଇଯିବ। ପରେ ରାଜ୍ୟ ସରକାର ଏହି ଏଇଟ୍ ପେ କମିଶନକୁ ଧୀରେ ଧୀରେ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ନିଜ ନିଜ ରାଜ୍ୟରେ ଲାଗୁ କରିବେ ଅନ୍ୟ ଏକ ଫିଟମେଣ୍ଟ ଫ୍ୟାକ୍ଟରକୁ ଦେଇ। ତେବେ ଆଶା କରିବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଏମିତି ଇନଫର୍ମେଟିଭ୍ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।